ଏତେ ବେଳକର ମଜା ଆସିଲା, ସାପ ଫଣା ଟେକିଲା, କେଳା ପଦ୍ମ ତୋଳା ବୋଲିବ। କାଲି ଆଗରେ ବସି ତ ନାଚ ଗୀତ ଦେଖୁଥିଲି, ଆମ ଗାଁ ଟୁକା ମାନେ କହିଲେ, ତୁ ଆମ ଗାଁ ଝିଅ ରାନୀ, ସେଇଥିପାଇଁ ସବୁ କାମ ଧନ୍ଦା ସାରି ତୋରି ପଛେ ପଛେ ମୁଁ ଚାଲି ଆସେ। ଏଇ ଏଇ ଜୁଇନିଆ ମହିଳା ଆଲୁଅରେ, ମହିଳା କାଗଜରେ ତୋ ଜୀବନର ନୂଆ ଦୃଶ୍ୟ ଲେଖିବି। କ୍ଷତି ତୁ କରିନୁ, ତୁମର ଏତେ କ୍ଷତି କରିଛୁ, ଯାହାର ଭରଣା କରିବା ପାଇଁ ତତେ ଅନେକ କିଛି ଦବାକୁ ହବ। ଆମ ଗାଁରୁ ଯିଏ ସହରକୁ ଯାଏ, ପ୍ରଥମେ ଆମ ଘରକୁ ଯାଏ। ତୁ ସହରକୁ ଗଲୁ, ବାର ଦୁଆର ଶୁଣ୍ଡି ପିଣ୍ଡା ହେଲୁ, ହେଲେ କେକେ ଜାଣିପାରିଲାନି, କେକେ କେକେ କେକେ, ଆଜି ତୁ ମୋ ଛାତିରେ ନାଚିବୁ। ନାଇଁ, ମୋ ଭାଇର କିଛି ହବନି। ଯଦି ବଡ଼ ଦେଉଳ ସତ ହେଇଥାଏ, ଜଗା ସୁଭଦ୍ରାର ସମ୍ପର୍କ ଯଦି ସତ ହେଇଥାଏ, ତାହେଲେ ଜଗା ଭାଇଠୁ ସୁଭଦ୍ରା ଭଉଣୀକୁ କେହି ବି ଛଡ଼େଇ ନେଇ ପାରିବେନି। ମୋ ଭାଇ ବଞ୍ଚିବ। ଉଠ ଭାଇ, ଉଠ, ମୁଁ ତତେ ମେଡିକାଲ ନେଇଯିବି। ଉଠ ଭାଇ, ଉଠ। ଆଚ୍ଛା, ମାନେ ଏଇଟା କୋଉ ନାଟକ ଡାଇଲଗ ଥିଲା? ଜିତିବୁ ଯଦି ତୁ ଏକଲା ଚାଲ। ସେଦିନ ତମେ ଲୁଚିଲୁଚି ତନୁକୁ ନେଇ ଡକ୍ଟର ଦେଖିବାକୁ ଯାଇଥିଲ, ଫେରିଲା ପରେ ତନୁକୁ ଦେଖି ମୁଁ ପଚାରିଲି, ତନୁ ଗାଲ ଛିଣ୍ଡିଲା କେମିତି, ତା ଡ୍ରେସ୍ ଛିଣ୍ଡିଲା କେମିତି, ତା ହାତ ଗୋଡ଼ରେ କ୍ଷତ ଚିହ୍ନ କରିଛି କି, ତମେ ମୋତେ ଆଭଏଡ୍ କରି ଚାଲିଗଲ। ତେଣୁ ତମେ ଜାଣିଛ ତନୁ ପିଲାର ବାପା କିଏ, ମିଛ କଥା। ସେଦିନ ତମେ ତନୁକୁ ନେଇ ଡକ୍ଟର ଦେଖେଇବାକୁ ଯାଇନଥିଲ, ଡକ୍ଟର ଦେଖେଇବା ବାହାନା କରି ତନୁକୁ ନେଇଥିଲ କାହା ପାଖରେ ଭେଟି ଦବାକୁ। ଏ ଚିତ୍କାର କରନା, ତା ନହେଲେ ବୁଝେଇ ଦେବି, ଗୋଟେ ସ୍ତ୍ରୀ ଆଗରେ ସ୍ୱାମୀକୁ ଅପମାନ କଲେ ସେ ସ୍ତ୍ରୀ କଣ କରିପାରେ।